ଚିଙ୍ଗୁଡ଼ିର ତ ବହୁତ ସାରା ରେସିପି ଆପଣମାନେ ଖାଇଥିବେ, କିନ୍ତୁ କେବେ କ'ଣ କଞ୍ଚା ଚିଙ୍ଗୁଡ଼ିର ମଲାଇ ଆପଣମାନେ ଖାଇଛନ୍ତି? ଘରୋଇ ବେସିକ୍ ମସଲା ସହିତ ବହୁତ ହି କମ୍ ଟାଇମ୍ ଭିତରେ ଏଇଟା ରେଡ଼ି ହେଇଯାଉଛି। ତ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ମୁଁ ଏଠି 1 କେଜି ଚିଙ୍ଗୁଡ଼ିକୁ ଏଠି ଚୋପା ଛଡ଼େଇ ଭଲସେ କ୍ଲିନ୍ କରିନେଇଛି। ସେଥିରେ ମ୍ୟାରିନେସନ୍ ପାଇଁ କଟା ହେଇଥିବା ପିଆଜ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଆଉ ଯାହା ବି ଗୁଣ୍ଡ ମସଲା ସବୁ ରହିଛି, ସେସବୁ ମୁଁ ତା ଦେହରେ ଆଡ଼୍ କରିଛି। ଭଲସେ ମିଶାଇକି ଅଳ୍ପ ଟିକେ ଦହି ଦେଇକି ତାକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ରଖିଦେଇଛି। ତାପରେ କଡ଼େଇରେ କିଛି ସୋରିଷ ତେଲ ଦେଇ, ଗୋଟା ଗରମ ମସଲା ଦେଇକି, ତାପରେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ତା ଦେହରେ ପକାଇଛି ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଭର୍ କରି କରିକି ଆଉ କଷିଛି। ଅଳ୍ପ ସମୟ କଷିବା ପରେ ତା ଦେହରୁ ପାଣି ସେପାରେଟ୍ ହେବା ଆରମ୍ଭ ହୋଇଯିବ। ତାପରେ ଆପଣ ହାଇ ଫ୍ଲେମ୍ରେ ରଖିକି ତାକୁ କଷି ନେବେ। ବହୁତ ହି କମ୍ ଟାଇମ୍ ଭିତରେ ମସଲାଟି ରେଡ଼ି ହେଇଯିବ। ଆଉ ସେଥିରେ ମୁଁ କଟା ହେଇଥିବା ଟମାଟୋ ପକାଇଛି ଆଉ ତାକୁ ଭଲସେ ଅଳ୍ପ ସମୟ ପାଇଁ କଭର୍ କରି କଷି ନେଇଛି। କିଛି ସମୟ ପରେ ମସଲାରୁ ଅଏଲ୍ ସେପାରେଟ୍ ହେବା ଷ୍ଟାର୍ଟ ହେବ। ତାପରେ ମୁଁ ସେଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଛି ଆଉ ତାକୁ ଅଳ୍ପ ସମୟ ପାଇଁ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷି ନେଇଛି ଆଉ କଭର୍ କଭର୍ କରି କଷିଛି, ଯେମିତିକି ସେଇଟା ସିଝିବ ଆଉ ମସଲା ତା ଭିତରେ ଆବଜର୍ବ ହେବ। କଷା ହେଇଯିବା ପରେ ମୁଁ ସେଥିରେ ଆଡ଼୍ କରିଥିଲି ନଡ଼ିଆ ରସ ଆଉ କିଛି ପାଣି ଦେଇକି କଭର୍ କରି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ସେଥିରେ ଆଡ଼୍ କରିଥିଲି କସ୍ତୁରୀ ମେଥି ଆଉ କିଛି ଗରମ ମସଲା। ଆଉ ଏଠି ମୋର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଥିଲା। କଞ୍ଚା ଚିଙ୍ଗୁଡ଼ି ମଲାଇ ତରକାରୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।